बिजुली संस्कार कार्यक्रम रे नुआ उद्यम आगकु उपभोक्तांक ठारु बळका बिजुली किणिबे विद्युत आवंटनकारी कंपनी नियमित बिजुली नुहे केवल विकल्प सौर शक्ति उत्सरु उत्पादित विद्युत शक्ति ही किणाजिवो आगकु विद्युत ग्राहक बिक्री करि पारिबे बिजुली नियमित बिजुली शक्ति नुहे केवल विकल्प उत्स बा सौर शक्तिरु आसुथिबा बिजुली बंटनकारी कंपनी को बिक्री करा जिवो नीतिगत भाव ए दिगरे पदक्षेप ओडिशा राज्य विद्युत नियामक आयोग ओईआरसी ओईआरसी को सूचना अनुसार ए योजन प्रथम उपभोक्ता मान विकल्प शक्ति भाव सौर शक्ति व्यवहार पर प्रोत्साहित घर छात्र सोलार पैनल लगे उपभोक्ता ବର୍ଷର ଆବାଉଟ୍ 8-9 ମନ୍ଥସ୍ରେ ଭେରି ଷ୍ଟ୍ରଙ୍ଗ୍ ସନ୍ଲାଇଟ୍ ପାଉଛୁ ଏବଂ ସେଇଟାକୁ ଆମେ ହାର୍ନେସ୍ କରିପାରିବୁ ଫର୍ ଆମର ନିଜର ପର୍ପଜ୍ ପାଇଁ ୟୁଜ୍ ପାଇଁ ଏନର୍ଜି ୟୁଜ୍ ପାଇଁ ଇଟ୍ ବି ଏ କମ୍ପ୍ଲିଟ୍ଲି ମାନେ ଏନ୍ଭାଇରନ୍ମେଣ୍ଟ ଫ୍ରେଣ୍ଡଲି ଆଣ୍ଡ୍ କମ୍ପେୟର୍ ଇନ୍ ଦ ଲଙ୍ଗ୍ ରନ୍ ଇଟ୍ ୱିଲ୍ ଅଲ୍ସୋ ବି ଲେସ୍ ଏକ୍ସପେନ୍ସିଭ୍ ନିଜ ଘରେ ଉପଭୋକ୍ତାମାନେ ନିୟମିତ ବିଜୁଳି ସହ ବିକଳ୍ପ ଉତ୍ସ ବ୍ୟବହାର କରିପାରିବେ ଆବଶ୍ୟକତା ଅନୁଯାୟୀ ବିଜୁଳି ଖର୍ଚ୍ଚ ପାଇଁ ଛାତରେ ଲଗାଇବେ ସୋଲାର ପ୍ୟାନେଲ୍ ବ୍ୟବହାର ପରେ ବଳକା ଶକ୍ତିକୁ ବିକ୍ରି କରିହେବ ବିଦ୍ୟୁତ ଉତ୍ପାଦନ ଓ ବିକ୍ରି ପାଇଁ ଗ୍ରାହକଙ୍କ ଘରେ ରହିବ ନେଟ୍ ମିଟରିଂ ବ୍ୟବସ୍ଥା ଏପର୍ଯ୍ୟନ୍ତ କଟକର 73ଟି ଏବଂ ଭୁବନେଶ୍ୱରର 126ଟି ସରକାରୀ ବିଲ୍ଡିଂରେ ଏହି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହୋଇଛି ଯେଉଁଠାରୁ 4 ମେଗାୱାଟରୁ ଅଧିକ ଶକ୍ତି ଉତ୍ପାଦିତ ହୋଇପାରୁଛି ଆପଣଙ୍କ ଡିଷ୍ଟ୍ରିବ୍ୟୁସନର ଯେଉଁ ସିଷ୍ଟମଟା ଅଛି ସେଇଟା ରହିବ କିନ୍ତୁ ସେଠି ଗୋଟେ ଡୁଆଲ ଏନର୍ଜି ମିଟର ବସିବ ଉଚ୍ ଦିସ୍ ଇଜ୍ ଦ ନେଟ୍ ମିଟରିଂ ସିଷ୍ଟମ ସେଇଟା ବାଇଡାଇରେକ୍ସନାଲ ମିଟରଟା ସେଥିରେ ଆପଣଙ୍କର ଆଉଟ୍ଗୋଇଂ ଆଣ୍ଡ ଇନକମିଂ ଫ୍ଲୋ ଅଫ୍ ଇଲେକ୍ଟ୍ରିସିଟି ରେକର୍ଡ ହେବ ଧରନ୍ତୁ ଆପଣ 5 କିଲୋୱାଟ୍ସର ଲଗେଇଲେ ଦେଇକି ତା ଭିତରୁ ଆପଣଙ୍କର 3 କିଲୋୱାଟ୍ସ ୟୁଜ୍ ହେଲା ବାକି 2 କିଲୋୱାଟ୍ ୱିଲ୍ ଗୋ ବ୍ୟାକ୍ ଟୁ ଦ ସିଷ୍ଟମ ଆଣ୍ଡ ଇଟ୍ ଦ୍ୟାଟ୍ ୟୁ ୱିଲ୍ ବି ପେଡ୍ ଫର୍ ଦ୍ୟାଟ୍ ସୋଲାର ପ୍ୟାନେଲ ବସେଇ ବିକଳ୍ପ ଶକ୍ତି ବା ସବୁଜ ଶକ୍ତି ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଏବଂ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଏହା ଯଦି କାର୍ଯ୍ୟକାରୀ ହୋଇପାରନ୍ତା ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ହୁଅନ୍ତା କିନ୍ତୁ କେତେ ଦୂର ସରକାର କାରିଗରୀ କୌଶଳ ଏବଂ ନିଜର ଉଦ୍ୟମକୁ ସଫଳ କରିପାରିବେ ସେଥିନେଇ ମୋର ସନ୍ଦେହ ରହିଛି ଓଇଆର୍ସି କହିଛନ୍ତି ଏ ବ୍ୟବସ୍ଥା ପ୍ରତି ଗ୍ରାହକଙ୍କ ଆଗ୍ରହ ବଢ଼ିଲେ ବିଜୁଳି ଚୋରି ଓ ନିଅଣ୍ଟିଆ ସ୍ଥିତିର ଭରଣା ଅନେକାଂଶରେ ହୋଇପାରିବ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା ଇଟିଭି ନ୍ୟୁଜ୍